ଫୋନ୍ କରିଥିଲା ମାଲ ଆମ ହାତ ମୁଠାକୁ ଆସିଯାଇଛି। ତାମାନେ କେତୁଟା ଗଲା ତାମାନେ ଆସିଲା ବେଳେ ରାସ୍ତାରେ କ'ଣ କିଛି ପ୍ରୋବ୍ଲେମ ହେଲା ନା? ନା ତାହେଲେ ବି କେତୁ ମାଲ ଛାଡ଼ି ଆସିବା ଲୋକ ମୁଁ ଭାବୁଛି ଭୁଲ ବସରେ କେତୁଟା କୁଆଡ଼େ ଚାଲି ଯାଇଛି। ସେ ଯୋଉ ଟାଇମ୍ ଦେଇଥିଲା ସେ ଟାଇମ୍ରୁ 2 ଘଣ୍ଟା ଲେଟ୍ ହେଇଗଲା। ଅଥଚ କେତୁ ଏ ପର୍ଯ୍ୟନ୍ତ ଆସିଲାନି। ତାମାନେ କେତୁ ଗଲା କୁଆଡ଼େ? চিন্তা করুন মিশ্রা এটা পৌঁছিবা মাত্র 2 ঘন্টা লেট হয়ে গেল। ওরে ভাই ସେ ମିଶ୍ରର ବିଷୟଟା ମୋତେ ଭଲ କଲା ସାର୍। ସେଥିପାଇଁ ତା ସହିତ ଟକ୍କର ଦେଇ ମୋତେ ଆସିବାକୁ ପଡ଼ିଲା। ସେଥିପାଇଁ ଫେରୁ ଟିକେ ଲେଟ୍ ହେଇଗଲା ସାର୍। ଓକେ ଆରେ ମାଲ ଆମ ହାତ ମୁଠାକୁ ଆସି ଯାଇଛି ମାନେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଶୁଣ କେତୁ 28ଟାକୁ ନେଇ 5 ନମ୍ବର ରୁମ୍ରେ ଲକ୍ କରିଦିଅ। ଶୁଣ କେତୁ ମାଲଟାକୁ ଭଲ ଭାବରେ ଚେକ୍ କରି ନିଅ କାରଣ ଆମ ଅର୍ଡର ଅନୁସାରେ ମାଲ ସବୁ ଠିକ୍ ଅଛି ନା ନାହିଁ। ମୋ ମତରେ ମାଲ ସବୁ ଠିକ୍ ଥିବ ସାର୍। ଓହୋ କେତୁ ଆରେ ତମେ ବୁଝୁନ କାହିଁକି? ଆରେ ଚେକ୍ କରିନେଲେ ଆମ ସନ୍ଦେହଟା ତୁଟିଯିବ। ଓକେ ସାର୍। ଏ ଚାବିରେ ଆଟା ଖୋଲୁନି। ଖୋଲୁନି? ନାଇଁ ସାର୍। ଆରେ ଚାବିଟା ଏପଟ ସେପଟ ହେଇଥିବ। ଭଲ ଭାବରେ ଦେଖ ନିଶ୍ଚୟ ଖୋଲିବ। ଓକେ ସାର୍। କଣ ହେଲା କି ତୁ? ଏ ଆଟା ଚାବି ଜମା ବେଲେ ଖୋଲୁନି। ସେମାନେ ଆମ ସାଙ୍ଗରେ ଗଦ୍ଦାରି କରିନାହାନ୍ତି ସାର୍। ନାଇଁ କିନ୍ତୁ ନାଇଁ। ଆରେ ସେମାନେ ହେଲେ ମୋର ପୁରୁଣା ପାର୍ଟନର। କେବେ ବି ମୋ ସହିତ ଗଦ୍ଦାରି କରିବେନି। ଆରେ ମୁଁ ଭାବୁଛି ଭୁଲ ବଶତଃ ଚାବିଟା ବଦଳି ଯାଇଛି। ଆଉ କଣ କରିବେ ସାର୍? ତମେ ଗୋଟେ କାମ କର ସେ ଆଟାଚଟାକୁ ଭାଙ୍ଗି ଦିଅ। କଣ ଲାଗେ ତ? ସାର୍ ଏଥିରେ ମାଲ ନାହିଁ ଆମର। ମାଲ ନାହିଁ? ନାଇଁ ସାର୍। ତୁଇ କଣ ପ୍ୟାଣ୍ଟ ସାର୍ଟ ଆଉ ଖାତା ବହି ଭିତରେ ଏ ଭିତରେ ମାଲ ନାହିଁ ସାର୍। କେତେ? ମୋର ଭୁଲ ନାହିଁ କି ସାର୍? ମୋର ଭୁଲ ନାହିଁ। ମାନେ ତୁ କହୁଛୁ ଆମ ସହିତ ସେ ଗଦ୍ଦାରି କରିଛି? ନାଇଁ କେତୁ ନାହିଁ। ଚୁପ୍ କର। हेलो अशांत चौधरी स्पीकिंग। ये रमोट गुप्ता कथा कौन की गुप्ता काली आपण मो लोक सहित जो माल पटी सेथरे माल नहीं कौन कहले आपण माल पटी चंदी नहीं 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 सर नहीं केतु केबे भी मो सहित बेईमान काम करी रोयल सर ओके नमस्कार। ପାଟରେ ଆଟାଚ ବଦଳ ହେଇଛି। ନାଇଁ ସାର୍। ମୋ ଦାମରେ ଏମିତି ଭୁଲ କେବେ ହବନି। ତାମାନେ ମାଲ ଏପଟ ସେପଟ ହେଲା କେମିତି ବେ? ସେଇ କଥା ଭାବୁଛି ସାର୍।
ଆପଣ ଜାଣିଥିବେ 5 ବର୍ଷ କାମ କରିବା ଭିତରେ ମୋର ଏମିତି ଭୁଲ କେବେ ହେଇନି। ସମ୍ଭବଟା ଅସମ୍ଭବରେ ପରିଣତ ହେଲା କେମିତି? ସେଇ କଥା ଭାବୁଛି ସାର୍। ଆଚ୍ଛା କିନ୍ତୁ ତମେ କୋଉ ରାସ୍ତା ଦେଇ ଆସିଥିଲ? ସାର୍ ପୋଲିସ ମୋତେ ଫଲୋ କରିବାରୁ ମୁଁ ସେଇ ଗାଡ଼ି ନ ଆସି ମୋତେ ଷ୍ଟେସନକୁ ଆସି ଟ୍ରେନରେ ଆସିବାକୁ ପଡ଼ିଲା। ସେଇଠୁ ମୋ ନିଜ ବାଇକ୍ ଧରି ମୋତେ ଆସିବାକୁ ପଡ଼ିଲା ସାର୍। ରାମ, ମୁଁ ଭାବୁଛି ସେ ଟ୍ରେନ ଜୋନ୍ ଭିତରେ ଆକାଶଟା ବଦଳ ହେଇଛି। କିନ୍ତୁ ସାର୍ ଆକାଶଟା ବଦଳ କଲା କିଏ? ଯୋଉ କଥା ନା ମଣି ଭୁଲ କରିଛି। ଭୁଲ କରିଛୁ? ହଁ ଦାସ, କିନ୍ତୁ କାହିଁକି? ଦାସ, କେତୁ ମାଲ ଧରି ଘାଟି ଛାଡ଼ିବା ପରେ ପୋଲିସ କେତୁକୁ ଫଲୋ କଲା। ଆଉ ପୋଲିସ ଭୟରେ କେତୁ ଯୋଉ ଟ୍ରେନରେ ଆସିଲା, ମୁଁ ସେଇ ଟ୍ରେନରେ ମୋ ସାଙ୍ଗ ଘରୁ ଫେରୁଥିଲି। ତାପରେ କଣ ହେଲା? ଯେତେବେଳେ ମୁଁ ଦେଖିଲି ଦାସ ପୋଲିସ ସେଇ ଟ୍ରେନରେ ଅଠି କିଛି ଗୋଟେ ଫଲୋ କରୁଛି, ସେଇ ହଠାତ୍ ସେଇ ଟ୍ରେନ ଭିତରେ ମୁଁ ଆଗକୁ ଚାଲି ଆସିଲି। ତାପରେ କେତୁ ଉପରେ ନଜର ପଡ଼ିଲା। ସେତେବେଳକୁ ଡର କେତୁର ଆଖିଟା ଲାଗି ଯାଇଥାଏ। କେତୁ, ମୁଁ ତତେ ଆଜି କେବେ ଛାଡ଼ିବିନି ଆରାମ ଚାଲା। ତୋର ଏ ଭୁଲ ପାଇଁ ମୁଁ ତତେ ଆଜି ସିଭିୟର ପନିଶମେଣ୍ଟ ଦେବି। ସାର୍ ମାନେ ମୁଁ ତାପରେ ଡାଟ କେତୁ ପାଖରେ ବସିଥିବା ଯୁବକ ଜଣକ ଶୋଇ ଯାଇଥାଏ। ଆଉ ସେଇ ଅବସ୍ଥାରେ ମୁଁ ଯେତେବେଳେ ଦେଖିଲି ଏକା ରଙ୍ଗର 2ଟି ଆଟାଚ ଥୁଆ ହେଇଛି, ମୁଁ ତାକୁ ଅଦଳ ବଦଳ କରିଦେଲି। ତାପରେ ଡାଟ ଗାଡ଼ିର ଚେନ୍ ପୋଲ କରିଦେବାରୁ ପୋଲିସଟା ସନ୍ଧ୍ୟାରେ ତଳକୁ ଓହ୍ଲେଇଗଲା। ଆଉ ଗାଡ଼ି ଚାଲିଲା ପରେ ମୁଁ ଦେଖିଲି ସେଠି ପୋଲିସ କରି କ'ଣ ଖୋଜାଖୋଜି କରୁ। ସେଠୁ ମୁଁ ଟ୍ରେନରେ ଉଠି ଟ୍ରେନ ଭିତରେ ଲୁଚିଗଲି ସାର୍। କେତେ ଆବେ ମୋର ଯୋଉ 5 ଲକ୍ଷ ଟଙ୍କା ଲସ୍ ହେଲା, ଆରେ ତାକୁ ପୂରଣ କରିବ କିଏ? ସବୁ ଉପା କରିବ ନା ପଡ଼ବେ? ଆବେ ସେଥିପାଇଁ ମୁଁ ତୋ ଛାତିରେ ଆଜି 5 ରାଉଣ୍ଡ ଗୁଳି କରେ। ମଣିଷ ମାତ୍ର ହିଁ ଭୁଲ କରେ, ତାକୁ ଏଥରକ ପାଇଁ ଆପଣ ଛାଡ଼ି ଦିଅନ୍ତୁ। ଆରେ ତୋରି ପାଇଁ ମୁଁ ଏଇଟାକୁ ଆଜି ଛାଡ଼ି ଦଉଛି। ହେଲେ ମନେ ରଖ କେତୁ, ଜୀବନରେ ଆଉ ଯଦି ହେ ଭୁଲ କେବେ କରୁ ତାହେଲେ ଆସାନ ଚୌଧୁରୀ ଗୋଟାଏ ପକ୍କା ଛେଡ଼ିବ। ସେ ତୋତେ କେବେ ଛାଡ଼ିବନି ଭାଇ। ଆବେ ତୁ ଏକା ନୁହଁ, ପରିବାରଟାକୁ ପୁରା ଉପରେ ମୁଁ ଖଲାସ କରିଦେବି। କେତୁ ହଠାତରେ ମାଲ ଅଛି ବୋଲି ତୁ କେମିତି ଜାଣିଲୁ? ଆପଣ ରବର୍ଟ ଗୁପ୍ତା ସହିତ କଥା ହେବାର ମୁଁ ଆଗରୁ ଶୁଣିଥିଲି। ତାପରେ ମୁଁ ଚିନ୍ତା କଲି ଯଦି ପୋଲିସଟା କେତୁକୁ ଧରିଦିଏ, ତାହେଲେ ପୋଲିସର ମାଡ଼ ଭୟରେ କେତୁ ସବୁ ସତ କଥା କହିଦେବ। ବେଟା ସବାସ, ତାକୁ ହିଁ କୁହନ୍ତି ବାପ ସେ ବେଟା ଜାଦା ହେ। କେତୁ, ଆରେ ଦେଖିଲୁ ସେ ଆଟାଚ ଭିତରେ କାଁ ନାଁ ଲେଖା ଅଛି? ସାର୍ ଏଥିରେ ତ ସୁଦେବ ଦାସର ନାଁ ଲେଖାයි। सुदेव दास? किए से सुदेव दास? माधव रो भाई सुदेव दास कलेजरे पाठ पढ़े। ମୁଁ ଭାବୁଛି ଆକାଶଟା ବଦଳ ହେଇଛି ମାନେ ମାଲଟା ତାହାରି ପାଖରେ ଥାଇପାରେ। କିନ୍ତୁ ନୁହେଁ, ବର୍ତ୍ତମାନ ପଞ୍ଚୁଆ ପାଇଁ ସେ ଟୋକାଟା ଉପରେ କଡ଼ା ନଜର। ଆଉ ତାପରେ ଯାହା ହବ ସେ କଥା ମୁଁ ଶୁଣ କେତ ସେ ରାସ୍କେଲ ବିଜୟଟା ଯଦି ଆମ ସହିତ କିଛି ଗଦ୍ଦାରି କରେ ତାହେଲେ ତାକୁ ବମ୍ ପକେଇ ଉଡେଇ ଦେ। ଆଉ ତାପରେ ଯାହା ହବ ସେ କଥା ମୁଁ ବୁଝିବି। ତାପରେ ସେ ଶଳା ଇନ୍ସପେକ୍ଟର ବିଜୟ, ମୁଁ ଦେଖିବି ବିଜୟ ଏ ଘୋଡ଼ା ଦୌଡ଼ରେ ତୁ କେତେ